ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ଭୂଷଣ ନାମକ ଜଣେ କୃଷକ ରହୁଥିଲା। ସେ ଜମି ଚାଷ କରି ଜୀବନଯାପନ କରୁଥିଲା। ଭୂଷଣର ସ୍ତ୍ରୀର ନାଁ ଅନୁସୟା ଏବଂ ଝିଅର ନାଁ ସ୍ୱପ୍ନା ଥିଲା। ଅନୁସୟା ବହୁତ ବୁଦ୍ଧିମତୀ ଥିଲା। ସେ ସିଲାଇ କରି ଭୂଷଣକୁ ଆର୍ଥିକ ସାହାଯ୍ୟ ମଧ୍ୟ କରୁଥିଲା। ଗାଁର ଅନେକ ଲୋକ ତା ପାଖରେ କପଡ଼ା ସିଲାଇ କରି ନେଉଥିଲେ। ତା କାମରେ ଗାଁର ସମସ୍ତେ ବହୁତ ଖୁସି ଥିଲେ। ତା ଝିଅ ସ୍ୱପ୍ନା ଭଲ ପାଠ ପଢୁଥିଲା ଏବଂ ଶ୍ରେଣୀରେ ପ୍ରଥମ ହେଉଥିଲା। ଅନୁସୟା ତା ଝିଅକୁ ପାଠ ପଢ଼ାଇ ବଡ଼ ଡାକ୍ତର କରିବା ପାଇଁ ଚାହୁଁଥିଲା। କିଛି ଦିନ ଗଲା ପରେ ଭୂଷଣ ବେମାର ହେଇଗଲା। ସେ ଆଉ କାମ କରିପାରିଲା ନାହିଁ। ଅନୁସୟା ପାଖରେ ପରିବାର ଚଳାଇବା ପାଇଁ ଏବଂ ଔଷଧ କିଣିବା ପାଇଁ ପଇସା ନଥିଲା। ତେଣୁ ସେ ଘର ଚଳାଇବା ପାଇଁ ଅନେକ ଚେଷ୍ଟା କରୁଥିଲା। ଜମିକୁ ଯାଇ କାମ କରି ସନ୍ଧ୍ୟାରେ ସିଲାଇ କାମ ମଧ୍ୟ କରୁଥିଲା। ଏପରି ଭାବେ ଅନୁସୟା ପରିବାର ଚଳାଇବା ସହିତ ଝିଅର ପଢ଼ା ଖର୍ଚ୍ଚ ମଧ୍ୟ ତୁଲାଉଥିଲା। ସେ ପଡ଼ୋଶୀମାନଙ୍କର କପଡ଼ା ମଧ୍ୟ ସିଲଉଥିଲା। ଆଖପାଖ ଗାଁର ଲୋକମାନେ ତାକୁ କପଡ଼ା ସିଲେଇ କରିବା ପାଇଁ ଦେଉଥିଲେ। କିଛି ଦିନ ପରେ ଦୀପାବଳି ଆସିଲା। ସେ ଗାଁର ବହୁତ ଲୋକଙ୍କ ପାଇଁ କପଡ଼ା ସିଲାଇ କରି ଘରେ ଘରେ ନେଇ ଦେଲା। ତା ଘର ପାଖରେ ମୃଦୁଳା ତାର ଦୁଇଟି ସନ୍ତାନ ସହ ସେଠାରେ ରହୁଥିଲା। ମୃଦୁଳାର ସାନ ଭାଇ ବଂଶୀ ସହରରୁ ଦିୱାଲି ମନେଇବା ପାଇଁ ତା ଘରେ ଆସି ପହଞ୍ଚିଲା। ମୃଦୁଳାର ପିଲାମାନେ ଦିୱାଲିରେ ନୂଆ ଲୁଗା ସବୁ ପିନ୍ଧିଥିଲେ। ବଂଶୀ ମୃଦୁଳାକୁ ପଚାରିଲା, ନାନୀ, ଏହି ନୂଆ କପଡ଼ା କେଉଁଠୁ କିଣିଲୁ? ଭାରି ସୁନ୍ଦର ହେଇଛି ତ। ଏଗୁଡ଼ିକ କିଣା କପଡ଼ା ନୁହେଁ। ଆମ ପଡ଼ିଶାରେ ଥିବା ଅନୁସୟା ଏହାକୁ ସିଲାଇ କରିଛନ୍ତି। ସତରେ? ଏଗୁଡ଼ିକ ତ ଭାରି ସୁନ୍ଦର ହେଇଛି। ହଁ ଭାଇ, ଏହି ଗାଁର ସବୁ ଲୋକ ଅନୁସୟାର ସିଲାଇ କପଡ଼ା ହିଁ ପିନ୍ଧନ୍ତି। ବହୁତ କମ୍ ଲୋକ କିଣା କପଡ଼ା ପିନ୍ଧନ୍ତି। ମୁଁ ଅନୁସୟାକୁ ଗୋଟିଏ ଥର ଭେଟିବା ପାଇଁ ଚାହୁଁଛି। ଠିକ୍ ଅଛି, ଚାଲ ତାକୁ ଭେଟି ଆସିବା। ଏହା କହି ମୃଦୁଳା ବଂଶୀକୁ ନେଇ ଅନୁସୟା ଘରକୁ ଗଲା। ତାଙ୍କୁ ଆସିବାର ଦେଖି ଅନୁସୟା ପଚାରିଲା, କିଛି କାମ ଥିଲା କି? ଇଏ ମୋ ସାନ ଭାଇ। ସେ ସହରରେ କପଡ଼ା ଦୋକାନରେ ମ୍ୟାନେଜର ଭାବେ କାମ କରେ। ତୁମ ସିଲେଇ କପଡ଼ା ଦେଖି ବହୁତ ଖୁସି ହେଇଗଲା। ଏହାପରେ ବଂଶୀ ଅନୁସୟାକୁ ପଚାରିଲା, ଆମ କମ୍ପାନୀ ଗୋଟିଏ ସ୍କୁଲର ପିଲାମାନଙ୍କ ପାଇଁ କପଡ଼ା ପାଇଁ ଚୁକ୍ତି କରିଛି। ତୁମର କପଡ଼ା ଦେଖି ମୁଁ ଭାବୁଛି ତୁମେ ଆମ କମ୍ପାନୀ ପାଇଁ ସେହି ସ୍କୁଲ କପଡ଼ା ସିଲାଇ ପାରିବ। ତୁମ ପାଖରେ 20 ଜଣ ଲୋକ ସାହାଯ୍ୟ କରିବା ପାଇଁ ରହିବେ। ତୁମେ ଯଦି ଏଥିରେ ରାଜି, ମୁଁ ସ୍କୁଲରେ କଥା ହେବି। ଏହି ପ୍ରସ୍ତାବରେ ଅନୁସୟା ଖୁସି ହୋଇଗଲା। ସେଦିନ ପୁରା ଗାଁ ଦିୱାଲି ଭଲ ରୂପେ ଖୁସିରେ ମନାଇଲେ। ଅନୁସୟାର ପରିବାର ମଧ୍ୟ ଦିୱାଲି ହର୍ଷ ଓ ଉଲ୍ଲାସରେ ମନାଇଲେ। ଅନୁସୟାର ସ୍ୱାମୀର ଦେହ ମଧ୍ୟ ଧୀରେ ଧୀରେ ଭଲ ହେଉଥାଏ। ବଂଶୀ ଫେରିବା ସମୟରେ ଅନୁସୟାକୁ ସାଙ୍ଗରେ ନେଇ ସହରକୁ ଗଲା। ସେ ଦିନଠାରୁ ଅନୁସୟା 20 ଜଣଙ୍କୁ ସାଙ୍ଗରେ ନେଇ କପଡ଼ା ତିଆରି କରି ସମୟ ପୂର୍ବରୁ ଦେଇପାରିଲା। ସେହି ସିଲାଇ ଦେଖି ସମସ୍ତେ ଅନୁସୟାର ବହୁତ ପ୍ରଶଂସା କଲେ। ଅନୁସୟାର ଏ କାମ ପାଇଁ ବଂଶୀର କମ୍ପାନୀ ଅନ୍ୟ ସହରରୁ ମଧ୍ୟ ବହୁତ ଗୁଡ଼ିଏ କପଡ଼ା ବନେଇବା ପାଇଁ ଆଦେଶ ପାଇଲେ। ଏଇଭଳି କମ୍ପାନୀର ଉନ୍ନତି ଦେଖି ବଂଶୀ ବହୁତ ଖୁସି ହେଇଯାଇଥିଲା। ସେ ଅନୁସୟାକୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁଲା। ତାକୁ ଯାଇ କହିଲା, ଏହା ତୁମ ପାଇଁ ହିଁ ସମ୍ଭବ ହେଲା, ନଚେତ୍ ଏତେ ଗୁଡ଼ିଏ କପଡ଼ା ବନେଇବାର ଆଦେଶ ଆମକୁ କେବେ ମିଳିନଥାନ୍ତା। ଏହା ଶୁଣି ଅନୁସୟାର ଆଖିରେ ଲୁହ ଆସିଗଲା। ସେ କହିଲା, ତୁମେ ମୋତେ ଏଠିକୁ ନ ଆଣିଥିଲେ ଏତେ ପଇସା ଓ ଖ୍ୟାତି ମୁଁ କେବେ ପାଇନଥାନ୍ତି। କିଛି ଦିନ ପରେ ଅନୁସୟା ନିଜର କପଡ଼ା କାରଖାନା ପ୍ରତିଷ୍ଠା କଲା ଏବଂ ବହୁତ ଲୋକଙ୍କୁ ଚାକିରି ମଧ୍ୟ ଦେଲା। ତା ଝିଅକୁ ସେ ଡାକ୍ତର ମଧ୍ୟ ବନେଇ ପାରିଲା। ତାପରେ ଦିୱାଲି ବେଳକୁ ସେ କପଡ଼ା ମିଲ୍ର ମାଲିକ ଏବଂ ତା ଝିଅ ଡାକ୍ତର ହେଇସାରିଥିଲା। ଅନୁସୟାର କାମ ଦେଖି ବହୁତ ଲୋକ ତାକୁ ଅନୁସରଣ କରିବା ଆରମ୍ଭ କରିଦେଲେ। ପିଲାମାନେ, ଏହି ଗପରୁ କ'ଣ ଶିଖିଲ? କୌଣସି କାମ ବି ଛୋଟ ନୁହେଁ। ଛୋଟ ପରିଶ୍ରମ ମଧ୍ୟ ବଡ଼ ଫଳ ଦେଇପାରେ। Please watch and subscribe to our channel and don't forget to tap the bell icon. Thank you.